ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଆଜି ଆମେ ସାଧନ ଭକ୍ତିର 64 ଅଙ୍ଗ ସମ୍ବନ୍ଧରେ ଆଲୋଚନା କରିବା। ଶ୍ରୀ ଗୁରୁ ଚରଣ କମଳରେ ଆଶ୍ରୟ ଗ୍ରହଣ କରିବା ଏବଂ ଶ୍ରୀ ଗୁରୁଙ୍କ ଠାରୁ କୃଷ୍ଣ ମନ୍ତ୍ର ଦୀକ୍ଷା ଗ୍ରହଣ କରିବା। ଭଗବତ ପ୍ରାପ୍ତି ନିମନ୍ତେ ଭଗବତ ଶିକ୍ଷା ଗ୍ରହଣ କରିବା। ତୃତୀୟରେ, ବିଶ୍ୱାସର ସହିତ ଗୁରୁଙ୍କ ସେବା କରିବା। ଭଗବତ ଧର୍ମ ସମ୍ବନ୍ଧରେ ବିନୟ ପୂର୍ବକ ପ୍ରଶ୍ନ କରିବା। ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ଭୋଗାଦି ତ୍ୟାଗ କରିବା। ଦ୍ୱାରକା, ଅଯୋଧ୍ୟା, ଶ୍ରୀକ୍ଷେତ୍ର ଆଦି ଭଗବାନଙ୍କ ଲୀଳା ଧାମରେ ଏବଂ ଗଙ୍ଗାଦି ତୀର୍ଥରେ ବାସ କରିବା। ଯେତେ ବ୍ୟବହାରର ବିନା କାମ ନ ଚଳେ, ସେତିକି ବ୍ୟବହାର କରିବା, ତାହା ନିୟମ ପୂର୍ବକ। ଏକାଦଶୀ, ଜନ୍ମାଷ୍ଟମୀ, ରାମନବମୀ ଆଦି ଉପବାସ କରିବା। ଅଁଳା, ପିପଳ, ତୁଳସୀ ଆଦି ପବିତ୍ର ବୃକ୍ଷ ଏବଂ ଗୋମାତା, ବ୍ରାହ୍ମଣ ତଥା ଭକ୍ତଙ୍କୁ ସମ୍ମାନ କରିବା। ଏହି 10 ଅଙ୍ଗ ସାଧନ ଭକ୍ତିର ସହାୟକ ଏବଂ ଗ୍ରହଣ କରିବା ଯୋଗ୍ୟ ଅଟେ। ଭଗବତ ବିମୁଖ ଅସାଧୁ ପୁରୁଷଙ୍କ ସଙ୍ଗ ତ୍ୟାଗ କରିବା। ଅନଧିକାରୀଙ୍କୁ ପ୍ରଲୋଭନ ଦେଖାଇ ବଳପୂର୍ବକ କାହାକୁ ଶିଷ୍ୟ କରିବା ଏବଂ ଅଧିକ ଶିଷ୍ୟ ନ କରିବା। ଭଗବାନଙ୍କ ସମ୍ବନ୍ଧକୁ ଛାଡ଼ି ଅନ୍ୟ ଆଡ଼ମ୍ବରପୂର୍ଣ୍ଣ କାର୍ଯ୍ୟ ନ କରିବା। ଅନେକ ଗ୍ରନ୍ଥ ଅଭ୍ୟାସ ନ କରିବା। ବ୍ୟାଖ୍ୟା, ତର୍କ ବିତର୍କ କରିବା। ଭଗବତ ସମ୍ବନ୍ଧକୁ ଛାଡ଼ି ଅନ୍ୟ କଳାରେ ପ୍ରବେଶ କରିବା ନ କରିବା। ଇଏ ହେଉଛି ଉତ୍ତମ। ବ୍ୟବହାରରେ ଦରିଦ୍ରତା ନ ଦେଖେଇବା। ଶୋକ, ମୋହ, କ୍ରୋଧ ଆଦିରେ ବଶ ନ ହେବା। କୌଣସି ଦେବତା ବା କୌଣସି ଶାସ୍ତ୍ରକୁ ନିନ୍ଦା ନ କରିବା। କୌଣସି ପ୍ରାଣୀକୁ ଦୁଃଖ ନ ଦେବା। ସେବା ଅପରାଧ ଏବଂ ନାମ ଅପରାଧ ଯେପରି ନ ଘଟେ, ସେଥିପ୍ରତି ଧ୍ୟାନ ରଖିବା ବା ଯତ୍ନଶୀଳ ହେବା। ଶ୍ରୀକୃଷ୍ଣ ଏବଂ ଶ୍ରୀକୃଷ୍ଣଙ୍କ ଭକ୍ତଙ୍କ ଅପମାନକୁ ନ ସହିବା। ଏହି 10 ଅଙ୍ଗକୁ ପାଳନ ନ କଲେ ସାଧନ ଭକ୍ତିର ଯଥାର୍ଥ ଉଦୟ ହେବ ନାହିଁ। ବୈଷ୍ଣବ ଚିହ୍ନ ଧାରଣ କରିବା, ହରିନାମାକ୍ଷର ଧାରଣ କରିବା, ନିର୍ମାଲ୍ୟ ଧାରଣ କରିବା, ଶ୍ରୀ ଭଗବାନଙ୍କ ବିଗ୍ରହ ସାମ୍ନାରେ ନୃତ୍ୟ କରିବା, ଭଗବାନଙ୍କୁ ଦଣ୍ଡବତ ପ୍ରଣାମ କରିବା, ଭଗବାନ ମୂର୍ତ୍ତି ଦେଖି ଠିଆ ହୋଇବା, ଠାକୁରଙ୍କ ମୂର୍ତ୍ତି ଆଗେ କିମ୍ବା ପିଛେ ପିଛେ ଗମନ କରିବା, ଭଗବାନଙ୍କ ସ୍ଥାନ, ମନ୍ଦିର ଏବଂ ଧାମକୁ ଯିବା, ବେଢ଼ା ପରିକ୍ରମା କରିବା, ଭଗବାନଙ୍କ ପୂଜା କରିବା, ଭଗବାନଙ୍କ ପରିଚର୍ଯା ଏବଂ ସେବା କରିବା, ଭଗବାନଙ୍କ ଲୀଳା ସମ୍ବନ୍ଧରେ ଜ୍ଞାନ କରିବା, ଭଗବାନଙ୍କର ନାମ, ଗୁଣ, ଲୀଳାକୁ ଉଚ୍ଚ ସ୍ୱରରେ କୀର୍ତ୍ତନ କରିବା, ଭଗବାନଙ୍କର ମନ୍ତ୍ର ଏବଂ ନାମକୁ ଜପ କରିବା, ଭଗବାନଙ୍କର ସମୀପରେ ନିଜର ଦୀନତା ଦେଖାଇ ପ୍ରଭୁଙ୍କ ପ୍ରେମ ପାଇଁ ସେବା ପ୍ରାପ୍ତ କରିବାକୁ ପ୍ରାର୍ଥନା କରିବା, ଭଗବାନଙ୍କ ପ୍ରତି ଆଗ୍ରହ ପ୍ରକାଶ, ଭଗବାନଙ୍କ ସ୍ତୁତି ପାଠ କରିବା, ମହାପ୍ରସାଦ ସେବନ କରିବା, ଚରଣାମୃତକୁ ପାନ କରିବା, ଧୂପ ଆଦି ସୁଗନ୍ଧ ଏବଂ ମାଳା ଧାରଣ କରିବା, ଶ୍ରୀମୂର୍ତ୍ତିଙ୍କୁ ଦର୍ଶନ କରିବା, ଶ୍ରୀମୂର୍ତ୍ତିଙ୍କୁ ସ୍ପର୍ଶ କରିବା, ଆରତୀ ଏବଂ ଉତ୍ସବ ଆଦି ଦର୍ଶନ କରିବା, ଭଗବାନଙ୍କ ନାମ, ଗୁଣ, ଲୀଳାକୁ ଶ୍ରବଣ କରିବା, ଭଗବାନଙ୍କ କୃପାକୁ ନିରନ୍ତର ଚାହିଁ ରହିବା, ଭଗବାନଙ୍କର ସ୍ମରଣ କରିବା, ଭଗବାନଙ୍କ ରୂପ, ଗୁଣ, ଲୀଳା, ସେବା ଆଦିକୁ ମନେ ମନେ ଧ୍ୟାନ କରିବା, ଏସବୁ କର୍ମ ଭଗବାନଙ୍କୁ ଅର୍ପଣ କରିବା କିମ୍ବା ତାଙ୍କ ପାଇଁ ସବୁ କର୍ମ କରିବା ହେତୁ ଅନ୍ୟ ଭାବରେ ଦାସ ଭାବିବା ନିଜ ଏବଂ ତାଙ୍କର ଦାସ ହୋଇଯିବା। ଦୃଢ଼ ଭାବରେ ପ୍ରୀତିର ସହିତ ଭଗବାନଙ୍କୁ ନିଜର ସଖା ଭାବିବା। ଭଗବାନଙ୍କ ପ୍ରତି ଆତ୍ମସମର୍ପଣ କରିଦେବା। ନିଜର ଉତ୍ତମରୁ ଉତ୍ତମ, ସ୍ନେହରୁ ଅତି ସ୍ନେହ ବସ୍ତୁକୁ ଭଗବାନଙ୍କ ପ୍ରତି ନିବେଦନ କରିବା ବା ଉତ୍ସର୍ଗୀକୃତ କରିବା। ଭଗବାନଙ୍କ ପ୍ରତି ସବୁ ଚେଷ୍ଟା କରିବା। ସଦାସର୍ବଦା ସବୁ ପ୍ରକାର ଭଗବାନଙ୍କ ଶରଣରେ ଯିବା। ତାଙ୍କର ତୁଳସୀକୁ ସେବନ କରିବା, ମନ୍ତ୍ରକୁ ପାଠ କରିବା, ତାଙ୍କ ପ୍ରତି ଆଗ୍ରହ କରିବା, ତାଙ୍କ ଭକ୍ତଙ୍କ ପ୍ରତି ସ୍ନେହ ଆଗ୍ରହ କରିବା, ପ୍ରଭୁଙ୍କ ବୈଭବ ଅନୁସାରେ ସଜ୍ଜନଙ୍କ ସହିତ ମିଶି ଭଗବାନଙ୍କ ମହୋତ୍ସବ କରିବା, କାର୍ତ୍ତିକ ବ୍ରତ କରିବା, ଜନ୍ମ ଯାତ୍ରା ମହୋତ୍ସବ କରିବା, ଶ୍ରଦ୍ଧା ଏବଂ ପ୍ରେମର ସହିତ ଭଗବାନଙ୍କ ଚରଣ କମଳରେ ସେବା କରିବା, ରସିକ ଭକ୍ତଙ୍କ ସହିତ ଶ୍ରୀରାମ ଶ୍ରୀମଦ ଭାଗବତ ଅର୍ଥ ଏବଂ ରସକୁ ପାନ କରିବା, ଭଗବାନଙ୍କ ରସିକ ମହାପୁରୁଷଙ୍କ ସଙ୍ଗ କରିବା, ନାମ ସଂକୀର୍ତ୍ତନ କରିବା ଏବଂ ବ୍ରଜମଣ୍ଡଳ ଆଦି ମଧୁର ଲୀଳାଧାମକୁ ଦର୍ଶନ ଏବଂ ବାସ କରିବା। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଦେଖା ହେବ। ନମସ୍କାର।